ଛେଳି ଚରାଉଛି ତ କିଏ ଦିନ ମଜୁରିଆ ଭାବେ ନିଜ ପରିବାର ଚଳାଉଛି, ପୁଣି କିଏ ପୁରୋହିତ କର୍ମ କରି ପେଟ ପୋଷୁଛି ତ ଆଉ କିଏ କୁଲି କାମ କରି ବଞ୍ଚୁଛି। ଏମିତି ଅନେକ ଗରିବ ଶ୍ରେଣୀର ଲୋକଙ୍କ ନାଁରେ ଆସିଛି ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ। ଟଙ୍କା ସୁଝିବାର ନୋଟିସ୍ ଆସିବା ପରେ ସାରା ଗାଁରେ ହାହାକାର ପଡ଼ିଯାଇଛି। କାହାର 10 ଲକ୍ଷ ତ ଆଉ କାହା ମୁଣ୍ଡ ଉପରେ ରହିଛି 30 ଲକ୍ଷ ଟଙ୍କାର ଋଣ ବୋଝ। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 50ରୁ ଉର୍ଦ୍ଧ ଗରିବ ପରିବାର ଏବେ ବ୍ୟାଙ୍କ ନୋଟିସ୍ ପାଇ ଆତଙ୍କିତ ହୋଇପଡ଼ିଛନ୍ତି। ଋଣ ପରିଶୋଧ ନ କଲେ ପୋଲିସ ବାନ୍ଧି ନେବ ବୋଲି ତାଗିଦ ମଧ୍ୟ କରୁଛି। ଜୀବନରେ ଏକାଥରେ କେବେ ଲକ୍ଷେ ଟଙ୍କା ଦେଖିନଥିବା ଏହି ଲୋକମାନେ କୁଆଡ଼େ, ସୁନା ବନ୍ଧକ ରଖି ଲକ୍ଷ ଲକ୍ଷ ଟଙ୍କାର ଋଣ ନେଇଥିବା ନୋଟିସ୍ରେ ଦର୍ଶାଯାଇଛି। ଗଞ୍ଜାମ ଜିଲ୍ଲା କୁଲାଡ଼ ନିକଟ କୃଷ୍ଣପାଲି ଗାଁ, ଏହି ଗାଁରେ ଏମିତି କିଛି ପରିବାରଙ୍କ ସହ ଆମେ ଭେଟିଥିଲୁ ଯେଉଁମାନଙ୍କ ନାଁରେ ଆସିଛି ବ୍ୟାଙ୍କ ନୋଟିସ୍। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି। ଅସୁବିଧା ହେଲେ ଆମେ ତ ଛେଳି ଚରାଉଥିଲୁ, ଆଉ ହଠାତ୍ ଆନ୍ଧ୍ରା ବ୍ୟାଙ୍କ ଅଫିସର ଆମ ପାଖକୁ ନୋଟିସ୍ ଧରି ଆସିଲେ, କୁଲାଡ଼ର ଧୋବା ପାତ୍ର, ସେ ଆମ ନାଁରେ 15 ଲକ୍ଷ 16 ଲକ୍ଷ ଉଠେଇଛି। ଆମେ ତ କିଛି ଜାଣିନୁ ଆଜ୍ଞା, ଛେଳି ଜଗିଲେ ଖାଉଛି ନହେଲେ ନାହିଁ, ଆଉ ସିଏ ଏମିତି ଘଟଣା କରିଛି। ଆଉ ଆନ୍ଧ୍ରା ବ୍ୟାଙ୍କରୁ 15 ଲକ୍ଷ ମୋ ନାଁରେ ଇଣା ଆସିଛି, ଇଣା ଆସିବା ସକାଶରୁ କୁଲାଡ଼ ମେଞ୍ଜର ଆସିଲା। କୁଲାଡ଼ ମେଞ୍ଜର ଆସିକିରି ବେଲା ତୁ ଋଣ ଆଣିଛୁ ସୁଝିବାକୁ ପଡ଼ିବ, ନହେଲେ ତୋ ଦୁଆରକୁ ପୁଲୁସ ଆଇବ। ପୁଲୁସ ଆଇବ ବୋଲି ବେଲା ମୁଁ କହିଲି ମୁଁ 5 ପଇସା ଉଠେଇ ନାହିଁ, ହେଲେ ମୋ ଦୁଆରକୁ ପୁଲୁସ କେମିତି ଆଇବ ବେଲା ଧୋବା ପାତରର କୁଲାଡ଼ ମେଞ୍ଜରର ପଇସା ଉଠେଇଛନ୍ତି, ତମେ ନହେଲେ ସୁଝିବ ନହେଲେ ତମେ ଦୁଇ ବନ୍ଧା ଖାଇବ, ନହେଲେ ପୁଲୁସ ଆସିବ ବୋଲି କହିଲାକୁ ମୁଁ କହିଲି ମୁଁ ତ ଟିପୁଟା ଦଉଛି, ମୋର ଟିପ ସେ କେମିତି ନେଲା। ଆପଣମାନେ ଶୁଣିଲେ କିଭଳି ଆଶଙ୍କା ଓ ଭୟରେ ଅଛନ୍ତି ଏହି ଗାଁ ଲୋକେ। ସେମାନଙ୍କ ନାଁରେ ଏତେ ଟଙ୍କାର ଋଣ ଆସିଛି, ଅଥଚ ସେମାନେ କିଛି ବି ଜାଣିନାହାନ୍ତି। କେବଳ ଏହି ଗାଁ ନୁହେଁ, ଏହାପରେ ଆମେ କୁଲାଡ଼ ନିକଟରେ ଥିବା ଗଜାପଦର ଓ ନାରାୟଣପୁର ଗ୍ରାମର ଜଣେ ମଜୁରିଆ ଓ ଜଣେ ଗରିବ ବ୍ରାହ୍ମଣଙ୍କ ସହ କଥା ହେଲୁ, ଯାହାଙ୍କ ନାଁରେ ଆସିଛି ବ୍ୟାଙ୍କ ନୋଟିସ୍। ସମାନ ଢଙ୍ଗରେ ଏମାନଙ୍କ ନାଁରେ ରହିଛି ସୁନା ବନ୍ଧକ ଋଣ। ଧୋବା ପାତ୍ର ଡାକ, ତା ନାଁ ହେଉଛି ଗୌରୀଶଙ୍କର ପାତ୍ର, ସିଏ ବ୍ୟାଙ୍କର ସୁନା ବଣିଆ ବଣିଆ ହିସାବରେ ସିଏ ଅଛି। ଦ୍ୱିତୀୟରେ ତାର ସୁନା ଦୋକାନ ମଧ୍ୟ ବଡ଼ ଦୋକାନ ଅଛି, ହେଲେ ତାର ଆମର ଅତି ବିଶ୍ୱସ୍ତ, ଆଉ ବାକି 10-20 ହଜାର ମଧ୍ୟ ବାକି ପତ୍ର ଭଲ ମନ୍ଦ ଇଏ ହେଉଛି। ସିଏ ମୋତେ କହିଲା ଯେ ଆଜ୍ଞା ଗୋଟେ କାମ କରନ୍ତୁ, ମୁଁ ଦେଖିବୁଟିଆ ବେଶୀ ଟଙ୍କା ଆଣିଲେ ଦେବିନି, ତୁମ ନାଁରେ ମୁଁ ଗୋଲ୍ଡ ଲୋନ୍ ଆଣିବି, ଆଉ ମୋତେ ଟିକେ ଖାଲି ଇଏ କର, ମୁଁ ଆଣୁଥିବି ମୁଁ ସୁଝିବି ଇଏ କରିବି। ଆମେ ସେଇକିରି ସନ୍ତୋଷ କରି ମୋ ମିସେସ୍ ଆଉ ମୁଁ 2 ହଜାର ଦେଲୁ। ଦେଲା ପରେ ହେଲେ ଏମିତି ହେଇ ଚାଲିଲା, ହେଲେ ମୋତେ ଯେମିତି ଇଏ କହିଛି ମୁଁ ଶୁଣିବାରେ ଆଉ 32-34 ଲୋକ ମଧ୍ୟ ଏମିତି ଏହା କହିଛି, କିନ୍ତୁ ମୋଠୁ ବୋଲି ତାକୁ କହିନି କି ତାକୁ ବୋଲି ତାକୁ କାହାକୁ ସିଏ କିଛି କହିନି, ମୋ ସାଥିରେ କଥା ହେଲେ ମୋ କଥା, ତା ସାଥିରେ ତା କଥା, ଏମିତି 32-34 ଲୋକ ନାଁରେ 30 ଲକ୍ଷ 15 ଲକ୍ଷ 25 ଲକ୍ଷ ଏମିତି ସବୁ କରିଛି। କୁଲାଡ଼ ଆନ୍ଧ୍ରା ବ୍ୟାଙ୍କ ମ୍ୟାନେଜର ଯୋଡ଼ିଏ ନୋଟିସ୍ ଧରିକି ଆସିଲେ, କହିଲେ ଦାମୋଦର ନାୟକ ତୁମେ 23 ଲକ୍ଷ ଟଙ୍କା ବ୍ୟାଙ୍କ ଲୋନ୍ ଆଣିଛ, ବର୍ତ୍ତମାନ ମୁଁ ସନ୍ତୋଷ କଲା ସମୟରେ ଗୌରୀଶଙ୍କର ପାତ୍ର, ଗୌରୀଶଙ୍କର ପାତ୍ର କୁଲାଡ଼, ହଁ ସେ ସୁନ ବ୍ୟବସାୟ କରୁଛନ୍ତି, 24 ଚୁଡ଼ି ରଖି ମୋ ନାଁରେ ଲୋନ୍ ଆଣିଛନ୍ତି। ଆମେ ଯେତେବେଳେ ସମ୍ପୃକ୍ତ ବ୍ୟାଙ୍କକୁ ଯାଇ ଖୋଳତାଡ଼ କଲୁ, ଜଣାପଡ଼ିଲା ଯେ ପୂର୍ବରୁ ଥିବା ମ୍ୟାନେଜରଙ୍କ ସମୟରେ ଏହିସବୁ ସୁନାବନ୍ଧକ ଋଣ କରାଯାଇଥିଲା। ବର୍ତ୍ତମାନର ମ୍ୟାନେଜରଙ୍କ ନିକଟକୁ ଅଭିଯୋଗ ଆସିବା ପରେ ସେ ଏନେଇ ଉଚ୍ଚ ଅଧିକାରୀଙ୍କୁ ଜଣାଇଛନ୍ତି, ସେ ହିଁ ଋଣ ପରିଶୋଧ ପାଇଁ ନୋଟିସ୍ ପଠାଇଥିଲେ। ଘଟଣା ଜଣାପଡ଼ିବା ପରେ ଏନେଇ ବ୍ରହ୍ମପୁରସ୍ଥିତ ଆନ୍ଧ୍ର ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟର ଏକ 7 ଜଣିଆ ଟିମ୍ ଆସି ତଦନ୍ତ ଆରମ୍ଭ କରିଛି। ଘଟଣା ସମ୍ପର୍କରେ ଭଞ୍ଜନଗର ଥାନାରେ ଅଭିଯୋଗ ମଧ୍ୟ କରିଥିବା ସୂଚନା ମିଳିଛି। ତେବେ ଏଭଳି କୌଣସି ଋଣ କରିନଥିବା ଗାଁ ଲୋକେ କହୁଥିବା ବେଳେ ଘଟଣା ପଛରେ ସତ ବାହାର କରିବାକୁ ଆରମ୍ଭ ହୋଇଛି ବିଧିବଦ୍ଧ ତଦନ୍ତ। ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା ପାଇଁ ଆମେ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ଥାନାଧିକାରୀ ପର୍ଯ୍ୟନ୍ତ ଯୋଗାଯୋଗ କରିଥିଲେ ମଧ୍ୟ ଅଧିକ ତଦନ୍ତ ଜାରି ରହିଥିବାରୁ ଏ ସଂକ୍ରାନ୍ତରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ହେଉଥିବା ଅଭିଯୋଗ ଯଦି ସତ ପ୍ରମାଣିତ ହୁଏ, ତାହେଲେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ଗରିବ ଲୋକଙ୍କ ଭିତରେ ରହିଥିବା ବ୍ୟାଙ୍କ ସେବା ପ୍ରତି ବିଶ୍ୱାସନୀୟତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବାର ଆଶଙ୍କା ରହିଛି।
ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।